ସ୍କୁଲ ଯିବା ତଥା ଖେଳିବା ବୁଲିବା ସମୟରେ ମୁଣ୍ଡରେ ଟ୍ୟୁମର, ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ତାଳଚେର ପୌରାଞ୍ଚଳ ଅନ୍ତର୍ଗତ ହାଟତଟା ଅଞ୍ଚଳରେ। ଢେଙ୍କାନାଳ ଜିଲ୍ଲା ପରଚଙ୍ଗ ବ୍ଲକ ଅନ୍ତର୍ଗତ କୁଲେଇ ଗ୍ରାମର ବାସିନ୍ଦା ଶ୍ରୀ କାବୁଲି ଜେନା ତାଳଚେର ଅଞ୍ଚଳରେ ଗାଡ଼ି ଚଳାଇ ପରିବାର ପୋଷନ୍ତି। ତେବେ ପରିବାର କହିଲେ ଦୁଇ ପୁଅ ଏବଂ ସ୍ତ୍ରୀ। ତେବେ ସୁଖ ଦୁଃଖର ସଂସାର ଚଳାଇ ଆସୁଥିବା ଶ୍ରୀ କାବୁଲି ଜେନାଙ୍କ ପରିବାର ଉପରକୁ ଭୟଙ୍କର ବିପଦ ମାଡ଼ି ଆସିଛି। ମାତ୍ର 9 ବର୍ଷ ବୟସରେ ତାଙ୍କ ବଡ଼ ପୁଅ ଶ୍ରୀ ଅରମାନ ଜେନାଙ୍କୁ ବ୍ରେନ୍ ଟ୍ୟୁମର ହେବା ସହ ଧୀରେ ଧୀରେ କ୍ୟାନ୍ସର ରୋଗରେ ରୂପାନ୍ତରିତ ହୋଇଛି। ତେବେ ବିଗତ 4 ବର୍ଷ ଧରି ସେ ପୁଅର ଚିକିତ୍ସା କରାଇ ଆସୁଛନ୍ତି। ତେବେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପୁଅର ଚିକିତ୍ସାରେ ବାଧା ଉପୁଜିଛି ଅର୍ଥ। ବର୍ତ୍ତମାନ ଛୁଆର ଦିନକୁ ଦିନ ଗ୍ରୋଥ ବଢ଼ିବାରେ ଲାଗିଛି ଆଜ୍ଞା। ମୋ ପାଖରେ ଆଜ୍ଞା ଅର୍ଥ ନଥିବାରୁ ମୁଁ ଆଜ୍ଞା ଏଠୁ ସେଠୁ ମାଗିକିନା ତାକୁ କେମୋ ନେବା ପାଇଁ କଟକ ନେଇକି ଯାଉଛି ଆଜ୍ଞା। କଟକରେ କେମୋ ଥେରାପି ଦିଆ ଚାଲିଛି ଆଜ୍ଞା। ଅର୍ଥ ସହାୟତ ଯୋଗୁଁ ଆଜ୍ଞା କଟକ କେମୋ ନେବା ପାଇଁ ପଇସା ବି ଆଜ୍ଞା ନାହିଁ ମୋ ପାଖରେ। ଜାଣିପାରିଲୁନି ଆମେ ଯେ ହେଲା ବ୍ରେନ୍ ଟ୍ୟୁମର, ବାନ୍ତି, ଜ୍ୱର, ମୁଣ୍ଡ ବିନ୍ଧା ପ୍ରାୟ ହେଲା। ଏମିତି ଦେଖେଇବା ପରେ ବାହାରିଲା ବ୍ରେନ୍ ଟ୍ୟୁମର। ଅପରେସନ ଆମେ ନିଜେ କଷ୍ଟ ବହୁତ କରିକି ବା ବନ୍ଧୁବାନ୍ଧବ ସମସ୍ତଙ୍କଠୁ ସାହାଯ୍ୟ ମାଗିକି ଆମ୍ରିରେ ପ୍ରଥମେ ଅପରେସନ କରିଥିଲୁ। ପରେ ବାହାରିଲା ବାୟୋପ୍ସି ରିପୋର୍ଟ, ଆସିଲା ପରେ ଜଣାପଡ଼ିଲା କ୍ୟାନ୍ସର। ତାପରେ ଆଚାର୍ଯ୍ୟ ହରିହରକୁ ଡକ୍ଟର ପଠାଇଲେ ଲାଇଟ୍ ବା କେମୋ କ'ଣ ପାଇଁ ଲାଗିବ ବୋଲି। ପଠପଠ ଲାଗିଲା, ଲାଇଟ୍ 31ଟା ଦିଆହେଲା, 6ଟା କେମୋ ପରେ ଅର୍ଥ ନଥିବା ଯୋଗୁଁ ଆଉ ତାପରେ ରହିଗଲୁ, ଗଲୁନି ଆଉ ସାର୍ ମେଡ଼ିକାଲ ଆଉ ଯାଇପାରିଲୁନି। ସେଇଟା ମୁଁ ଗୋଟିଏ କଥା କହିବି ଯେ ଆମର ପ୍ରଶାସନ ହୁଅନ୍ତୁ, ତାଙ୍କୁ ପ୍ରଶାସନ ତରଫରୁ କୌଣସି ପ୍ରକାର ସହାୟତା ମିଳେନି। ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠି ହେଉ, କାରଣ ଆମର ଯେକୌଣସି ଅଛନ୍ତି ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, କିଛି ପ୍ରାଧାନ ବ୍ୟକ୍ତି, ସମସ୍ତଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି ନିଶ୍ଚିନ୍ତ ଭାବେ ତାଙ୍କୁ କିଛି ସାହାଯ୍ୟ କରନ୍ତୁ।